आरंभ करुछु नाटक प्रतीक्षार शेष संध्या।
ସେଇଥିପାଇଁ ଆଧୁନିକ କଥା କହୁଥିଲ ନାଠୁ। ହ୍ୟାଲୋ ହେ ପିଲା ଚାହିଁଛୁ କଣ? ମୁଁ ତ ବାପ ପୁଅ ତୋ ନାଁଟା କଟେଇ ଯାଉଛି। ତୋ ପାଠ ପଢ଼ାରେ ଅଛି ଦରକାର। ମୁଁ କଣ କହୁଛି ବୁଝୁଛୁ ନା ନାଇଁ? ମୋ ପୁଅ ପୁଲିସ ବୁଝିଲୁ? ତତେ ଗେହ୍ଲା କରୁଛୁ ବୋଲି ତୁ କଣ ଆମ ମୁଣ୍ଡରେ ଠେଇ ଠେଇ ହେଇକି ନାଚିବୁ? ଚିହ୍ନିଛୁ ମତେ? ତାହେଲେ ମତେ ତୁ ଚିହ୍ନିଛୁ ନା? ଆଲୋ ମତେ ନ ଚିହ୍ନିଲୁ ନାହିଁ। ତୋ ବାପୁ ଚିହ୍ନିଛୁ କି? ଆଲୋ ସେ ହଉଛି ପୁଲିସ। ଆରେ କେତେ ଚୋର ଗୁଣ୍ଡାକୁ ସାବାଡ଼ କରିଦେଇଛି। ତତେ ପାରିବନି? ଚୋରି କରି ପୁଣି ଫାଇଟ କଣ? ଟୋକାଟା ମୋ ନାତୁଟାକୁ ପୁରା ନଷ୍ଟ କରିଦେଲାଣି। ଏଇଟା ଚାରି ପାଞ୍ଚରୁ ଗଲାଣି। ସେଇଥିପାଇଁ ଆମ ଅମଳରେ 6-7 ବର୍ଷର ଝିଅମାନଙ୍କୁ ବାହା କରେଇ ଦଉଥିଲେ। ଆଉ ଏଇଟା ସବୁ ପାଠ ପଢାର ନୁହଁ। ଯଦି ତୋ ସ୍କୁଲ ପାଠରେ ମୁଁ ଡରି ନ ବାନ୍ଧିଛି ତାହେଲେ ମୁଁ ମାଧବ ପୁଲିସର ତମେ ନଥିଲେ ଏ ଅଭଙ୍ଗ କଳାକାର ଜୀବନଟା ଅଧାଇ बस क्या ये तो वस्तु क्या हो दिखाओ
ଜାତି ନିଜ ସାହିତ୍ୟ ଭାଷାକୁ ଯେତିକି ସମ୍ମାନ ଦିଏ ସେ ଜାତି ନିଶ୍ଚୟ ଉନ୍ନତି କରେ। ଆମ ଲୋକ ବୁଝିବେ ବି ରାଧା, ନିଶ୍ଚୟ ବୁଝିବେ। ତମେ ଦେଖିଲେ ନହେଲେ କଣ କାଲି ନାଟକ ରୋକି ସେ ଲୋକଗୁଡାକ ଖୁସିରେ କେମିତି ତାଳି ବାଡ଼ି ପକେଇଲେ। ଛାତିଟା ପୁରା କୁଣ୍ଡେ ବସେଇଗଲା, ଛାତିଟା ପୁରା କୁଣ୍ଡେ ବସେଇଗଲା ଖୁସିରେ ପୁରା। ଆଜି ରାତି ପାଇଁ ବୁଲି ବୁଲି ନିମନ୍ତ୍ରଣ କରି ଆସିଛି। ଏଇ ଭାଉଜ ବୁଆ ବୁଲି ହଁ ମନେ କରିକି ଆଜି ରାତି ପାଇଁ ଅଧିକା ପାନ ଆଣିଦିଅ। ମୋଲା ମୁଁ କଣ ଛାଡ଼ିଛି କି? ସେ ନାହାକ ସାହି ମାଇକି ଗୁଡ଼ାକ ପାଇଁ ପୁରା କୋଡ଼େ ପାନ ଭାଙ୍ଗିଲିଣି, ନହେଲେ ଖାଲି ଯାହା ବିନୟ ଆଉ ତମେ ଯଥା ରାବଣସ୍ୟ ମନ୍ଦ ଧରିକୁ ମାନିବାକୁ ପଡେ। କି ଯୋଡ଼ି ଯାତ୍ରା ପାର୍ଟି ପାଇଁ ତମେ ଯେମିତି ଖଟୁଛ ଭାଉଜ, ଆଉ କିଏ ହେଇଥିଲେ ବିନୟରେ କଳା ମିଶାଲାକୁ ଆଉ ଏତେ ତେଲିଆ କଥା କଣ? ଜମା ତେଲ ମାର। ବେଶୀ ମାନେ କଥା କଣ, ବେଶୀ କାମ କର। ଆଉ ଦିଟା କି ତମା ସାନ୍ ଦେଖୁନା କଥାକୁ ଦେଖ। ଆରେ ଖଣ୍ଡନ ଗୋପାଳ ଦେ ଆମ ପାଖ ପକେଟ ଫାଙ୍କା ହେଇଗଲାଣି। ଏତେ ଗୁଡେ ଟଙ୍କା ଦେଇଥିଲି ସବୁ ସ୍ୱାଦ। ଆଉ ତୁ ମୋ ପାଇଁ କଲି, ସତରେ ତୋରି ପାଇଁ କଲି। ଏଇଠି ଭାଉଜ ଆରେ ଯୋଉ କଲେଜର ସାର୍ ଆସିବେ ଯୋଉ ମାଛ ମାଂସ ପିଠା ମିଠା ହେଇଲା, ସବୁବେଳେ ମୋରି ହାତକୁ ଦେଲି। କଣ କହିଲ ରାଧା, ତୋ ହାତରୁ ଖର୍ଚ୍ଚ କରିଛୁ? ହଁ ଆରେ ପଲ୍ଲୀର ବିକାଶ ହଉଛି ପରା। ଆରେ ପଲ୍ଲୀର ବିକାଶ ହେଲେ କଳାର ବିକାଶ ହବ, ଆଉ କଳାର ବିକାଶ ହେଲେ ତୋର ପରା ବିକାଶ ହବ। ସେଇପାଇଁ ତୁ ଷ୍ଟେଜ କଥା ବୁଝିବୁ ଯା, ତୁ ଷ୍ଟେଜ କଥା ବୁଝିବୁ ଯା। ତୁ ଖାଲି ଭାଉଜଙ୍କ ହାତରୁ ଅଦା କାଶେ ଚାନା ମିଶା ଟିକେ ପିଦେଇ ତୁ ବାହାରିଲି ଆଉ। ଆରେ ବୁଲି ବୁଲି କର ସରି ପିଡ଼ା ହେଇଗଲାଣି। ଆରେ ଯାଉନୁ କଥା କମ ବାବୁ, ଜଲ୍ଦି ଆ। କହିଲି ପରା ଯା ପରା। ଜଲ୍ଦି ଆ ଟିକେ ଉତ୍ତରିବା ଯାଏ ଡେରି ନା। କଥାରେ ନାହିଁ ଆଗ ମଉସା ଜଣ ପଇସା। ଆରେ ମୋ ହାତରୁ କଣ କମ ଗଲାଣି? ମୋ ବୁଦଟା ଖୋଲା ପକେଟଟା ମେଲା ବୋଲି ନା। ଏ ଭାଉଜ ଟଙ୍କା 200 ଦେଲା। ଆରେ ଲାଇଟ୍ ବାଲା ପରେ ଲାଇଟ୍ ଦେଇନି, ସେ ପାଲ ବାଲା ପରେ ପାଲ ଦେଇନି, ସାଡେ ସଉଦା ଦୋକାନରେ ବାକି ଦେ। ଏଇ ଚା ନଦେଲେ ଚଳିବ କିନ୍ତୁ ଟଙ୍କା ନଦେଲେ ଚଳିବ। ଏତେ ଗୁଡ଼ିଏ ଟଙ୍କା ମୁଁ ଆଣିବି କୋଉଠୁ? ଜମି ବିକି ଟଙ୍କା ତ ସବୁ ସରିଗଲା। ମୁଢ଼ି ମୁଆଁ ଖଜା ତିଆରି କରି ଯେତିକି ଆଣୁଛି ମୋ ଘର ଚଳିବାକୁ ତ ନିଅଣ୍ଟ। ହଉ ଟଙ୍କା ନଦିଅ, ଲାଇଟ୍ ବାଲା ଲାଇଟ୍ ନ ଦଉ, ବିନୟ ଅପଦସ୍ତ। ଆରେ ତୋର କଣ ଦାୟ ଆସିଲା ଆଗ କଥା? ମୁଁ ଚାଲିଲି। କଣ ବାବା ଛାଡ଼ି ଛୁଡ଼ି ଆଣି ଏମିତି ଜାତିକା ଟଙ୍କା ଗାଡ଼ିଆ ଭିତରେ ବୁତୁ କାହିଁକି? ଏ ସବୁ ସେଇ ମାଲ କି ସାତଟା ଦେଖିଛୁ? ଆମ ରାଧା ଭାଉଜ ତ ସ୍ୱାମୀଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିବାକୁ ତତ୍ପର। ବୋଉ, ଏ ବୋଉ, ସେ ଅଶୋକ ଦାଦାଙ୍କୁ ଟଙ୍କା ଦେଲୁ ନା କଣ? ଗଣି ଗଣି ଯାଉଛନ୍ତି। ବୁଝିଲୁ ବୋଉ, ଜମା ଭଲ ଲୋକ ନୁହଁ, ଭାରି ଟାଉଟର। ପୁଅ ସେ ଟାଉଟର ବୋଲି କଣ ଆମେ ଜାଣିବୁ? ହେଲେ ଟିକେ ବୋଲାଙ୍କ କରୁଛି ଆଉ ବାପାଙ୍କ କାମରେ ଟିକେ ସାହାଯ୍ୟ କରେ। ସେ ଆମକୁ କଣ ମିଳୁଛି? ତୁ ଘଣ୍ଟା ନାଳ ବିକିକି ଚୁଲି ଜାଣ, କାଗଜ ଝୁଣା ମୁଢି ମୁଆଁ ଖଜା ବିକିକି ଘର କରୁଛୁ। ଆଉ ବାପା ଜମି ବିକା କଥାରେ ଡ୍ରାମା କରୁଛୁ। କହିଲୁ ଘର ଖର୍ଚ୍ଚ କରିବେ କଣ ବାପାଙ୍କ କର୍ତ୍ତବ୍ୟ ନୁହେଁ? ପୁଅ ବାପା ତାଙ୍କ କର୍ତ୍ତବ୍ୟ ଠିକ କରୁଛନ୍ତି। ସେସବୁ କଥା ଦୂରରେ ଧରିଲେ ବାପା ଶୁଣିଲେ ମତେ ବି ଭାରି ବାଧୁଛି। ବାପାଙ୍କୁ ସମସ୍ତେ ଫୋକଟରେ ଗିରି ଧରି ଦଉଛନ୍ତି। କୁହନ୍ତୁ ଆରେ ତୋ ବାପାଙ୍କ ସାଧନା ନିଶ୍ଚୟ ଫଳବତୀ ହବ। ତୋ ବାପା ଜଣେ ବଡ଼ କଳାକାର ବୋଲି ଦିନେ ତୁ ଗର୍ବ କରିବୁ। କଣ ବିକଶିତ କରୁଛୁ? ମୋ ସାଙ୍ଗମାନଙ୍କ ବାପାମାନେ ଜମି କରି ଜମି କିଣୁଛନ୍ତି, ଆଉ ମୋ ବାପା ଜମି ବିକିକି ଟଙ୍କା ଉଡଉଛନ୍ତି। ତୋର କଣ ଅସୁବିଧା ରହୁଛି କୁହ? ତୋତେ ଖାଇବାକୁ ମୁଁ ଦଉନାହିଁ, ତୋତେ କଣ ପିନ୍ଧିବାକୁ ଦଉନାହିଁ। ଦଉଛୁ ସବୁ ତୋରି ହାତ ପାଇଁ ବୋଉ। ଦେଖ ତୋର ହାତ ତୋ କଷ୍ଟ ମୁଁ ସାରି ପାରୁନି ବୋଉ। ବୋଉ, ମୁଁ କଥା ଦେଲେ ତୋ ମନକୁ ଆଘାତ ଦେଇଥାଏ ବୋଉ।
प्रतिमान नहीं एते कथा चिंता करूछ हेले मीडिया वाला एते डिटेल न्यूज काहे छापिबे कहला आहा मीडिया जने सब नाट्य निर्देशक भलो कलाकार थे हेले सते खाता बाबा कलाकार ମାନଙ୍କୁ ଖ୍ୟାତନାମା କରାଇ के कहले ए संवाद पत्रटी अरे नाटा बाहरी लेसिना लोके जानिबे हमें बुझुनस आज काले समय रे जे जेते निजर ड्यूटी पकड़ी पारिला से सेटा लोकर चलको आस आ परदा पछरे रही समाज मंगल ପାଇଁ तुम जेते काम कले भी तुमको किए चिन्हिब कहला हां जने समय हिसाब रे तम भाई अशोक लोके के जानु जरा वीडियो निज जमी बाड़ी बिक्री करी गांव लोगों को ପାଇଁ स्टेज टे तैयारी कला जानि छ हम गांव पाखरे बोला सिनेमा हॉल दिए भी नहीं अरे लोगों को खुशी करे पे से केते प्रकार मनोरंजन कार्यक्रम भी को लाभ कोठु मिलिबो कहला बलिया परे नाट्य दल को खुआई पिआई नि बाहर बाहर यात्रा करे कि जहां किछि रोजगार करे कि आइला अधा देला गांव कलर पटिले बाकी जा पड़ला देला कलाकार आ तम अशोक भाई सिए तो पिलर बेस भलो चली केवल तम गां को नहीं सिना एमिति सह सह गां अछि जो कि महापात्र माने मानि होउछती आ जन माने किछि न करे चाहि आ तम अशोक भाई सेई मान को मिल ओहो ता कथा छाड़ गारे जहां पूजा पर्व जानी जत्रा हला भाई असला मोरी पाखु अरे एक करे गारे जो सभा हला ताके आसी मोरी पाखु चांदा लेके जाईची मो गोटे कथा बुझी मारना सिना से बिजर एते सको गेला कि छाड़ ता जानी से मो बड़ा बाबू को भाई आ हम पूरा वंश रे सी गोटिए बोली पुओ आलो सेई भी पाई हे तरीका कोन बदले गारे रही पूरा जानुया अरे ये तो साहब घर कासे गले प्रथमे अभ्यास नबा कथा आसो आसो हमें भी तमरी के करबो कलेक्टर साहब को चर्चा करबो बोली कोर्ट चांदा आदाय करके गेलो
ପଞ୍ଚାନନ ମହାପାତ୍ର ଇଚ୍ଛା ବିନା ଗଛର ପତ୍ର ବି ହଲେନି। ନଈ ପାଣିକି ଅଟକେଇ ଦେବା ଲୋକକୁ ଏଗୁଡ଼ାକ ମତେ ଖାତିର କରୁନାହାନ୍ତି।
ସେମାନେ ଆମ ଏ ଗାଁରେ ରହିବାକୁ ଅନୁମତି ଏ, ଦେବେ। ଦେଖୁନ ତା କଥାକୁ ଦେଖ। ଆରେ ତୋର ପରା ଛାଇ ପଡ଼ିଲେ ତାର ନାଇ ବେଗୁଛି। ଆଉ ତୁ କଣ ଦେବୁ ସେଠି? ଯାହା ଦବା କଥା ମତେ ଦେ। ମୁଁ ମଧ୍ୟସ୍ଥି ସବୁ ଟଙ୍କା ପାଇଲେ ସେମାନେ ଆମର ପିଆ ପାଣି ବାସନ ଧୋଇ ଆମକୁ ଗାଁରେ ରହିବାକୁ ଦେବେ। ହଁ ନା। ହଁ କା ପାଇଲେ ତମକୁ ରହିବାକୁ ଦେବେ? ହେଲେ ସେ ଯୋଉ ଲେଖା ଲେଖି ଆଉ ଡ୍ରାମା ତାମସା ଚାଲେ। ତାହେଲେ ଏଠି ରହି ଲାଭ କଣ? ଆରେ ତୋ ଲାଭ କଥା ମୁଁ ଚିନ୍ତା କରୁଛି ନା। ସୀମା ସାଙ୍ଗରେ ସବୁ କଥା ହେଇଯାଇଛି। ସବୁ ସୁବିଧା କରିଦବ। ନା ହଁ? ମୁଁ ଯିବିନି। ଆରେ ତିନିଟା ପେଟ ସେଠି ଆମେ ଚଳିବୁ କେମିତି? ପିଲାର ଟ୍ୟୁସନ ଖର୍ଚ୍ଚ, ଘର ଭଡ଼ା ଖର୍ଚ୍ଚ, ଏତେ ଗୁଡ଼େ ଟଙ୍କା ଆମେ ଆଣିବୁ କୁଆଡୁ? ସତରେ ଭାରି ଅସୁବିଧା ହବ। ଏ କଥା କାହିଁ ଚିନ୍ତା କରୁଛୁ? ଏଇ ସୀମା ସାଙ୍ଗରେ ମୁଁ କଥାବାର୍ତ୍ତା କରିଦେଇଛି। ଆରେ ସେଠିକି ଗଲେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ତୁ ନାଟକ ବଢିଆ ରୁପିଆ କମେଇବୁ। ବୁଝିଲୁ? ଆଉ ତୋ ଭଳିଆ କଳାକାର ତୁ ତ ସହରକୁ ଯିବା ନିହାତି ଦରକାର। ବୁଝିଲୁ? ଠିକ କଥା, ଏକଦମ ଠିକ କଥା। ବୁଝିଲୁ? କଣ ଠିକ କଥା? ସବୁ ତ ବିକି ସାରିଲଣି, ଆଉ କଣଟା ଅଛି କହିଲ? କଦଳୀ ବାଡ଼ିଟା ଦେଖିଦେବି। ଅସଲ ଆଁ? ଆରେ ତମ ବାରିକି ତ ମୋ କଦଳୀ ବାଡ଼ିଟା ଲାଗିଛି। ହଁ। ତୁ ସେ କଦଳୀ ବାଡ଼ିଟା ପିଇଦେଲେ ଭଲ ହବ। ତୋ ଭବିଷ୍ୟତ ଯେତେବେଳେ ସହରରେ ଆଉ ଜମିବାଡ଼ି ଥିଲା କଣ? ନା ଆଁ? ସବୁ ବିକି ସାରିଲଣି, ଖାଲି ଏ ଘରଟିର ଖଣ୍ଡକ ଆଉ ସେ କଦଳୀ ବାଡ଼ିଟା ଅଛି। ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି କି? ମୋ ପିଲାଟା ପୁରା ଭଲ ପାଠ ପଢୁଛି, ଓହୋ, ତାର ଭାଉଜ। ଭବିଷ୍ୟତ ନାହିଁ କି? ପିଲାଟା ସହରରେ ଗଲେ ଆଉ ଭଲ ପାଠ ପଢିବନି? ନା, ମୁଁ ତମ କଥାରେ ଜମା ରାଜି ହେବିନି। ମୁଁ ମୋ ପିଲାକୁ ଧରି ଏଇଠି ଏଇ ଗାଁରେ ରହିବି। ଏ ଗାଁରେ ଆଉ ଆମର ରହି ହବନି। ମୋ କଥା ଟିକେ ବୁଝ। ଅନ୍ନପୂର୍ଣ୍ଣା ଥିଏଟରରେ ମତେ ଗୋଟେ କାମ ମିଳିଗଲେ ଆମର ସବୁ ଦୁଃଖ ଦୂର ହେଇଯିବ। କିଛି ବି ଅସୁବିଧା ହଁ, ନାହିଁ। ପିଲା, ଏଇ ଦେଖ, ମୋ ପାଖରେ ପଇସା ଅଛି, ନଗଦ ଟଙ୍କା ପାଖରେ ଅଛି। ମୋତେ ମୁଁ ଯୋଗାଡ଼ କରିବାକୁ ନା ପଡ଼ିବ ନା? ତୁ ତ ଯାଉଛୁ, ଟଙ୍କା ଯୋଗାଡ଼ କର। ବୁଝିଲୁ? ଆସିଲି ପିଲା, ସହରକୁ ଯିବା। ସମୟ
କିଛି କରିପାରିବି। अरे थिली बोली तो सेमानकु सकाळ सकाळ एठुनी अरे गाय मोर खर्च करा 1900 टका बाहे ना अरे निया तो कार हाथ अछि कहू भाग्य भल कह तिनी हेतु किनी हेतु बंची गले तते ना तो आउ भाउ से ताके होया दे ना बढ़िया कामटा करछे ମୋତେ କିନ୍ତୁ ଭାରି ଦୁଃଖ ଲାଗୁଛି ଭାଇ। କି ବେଳାରେ ଜନ୍ମ ହେଇଥିଲା ବିବାହ ବିଚାରାର ଜୀବନ ସାରା ଯନ୍ତ୍ରଣାରେ ବଞ୍ଚୁଛି। ତା ସାଧନାର ସିଦ୍ଧିକୁ ସେ ପ୍ରତୀକ୍ଷା କରୁଛି। ହେଲେ ସିଦ୍ଧି ବିଚାରା कहना रे बौड़ी तो साग ପାଇଁ ତ ମୁଁ କମ ହିନସ୍ତାଇ आ चांदा भेदा करी जोरिमाना गणी गणी आ ମୁଁ ପୁରା ସର୍ବଶାନ୍ତ ହେଲିଣି ସର୍ବସ୍ୱନ୍ତ ହେଇଥିବା ଲୋକଟା ତ ନିଜ ଭିଟା ମାଟି ଛାଡ଼ି ଚାଲି ଆସିଲା। ଛି ଏତେ ବାଜେ ଲୋକ ସେ ଗାଡ଼ି ବିଚାରା ଘରଟାକୁ ପୋଡ଼ିଦେଲେ। ଛି ଏ छी ଭଳିଆ छी ଏ ଅତି ମାତ୍ରାରେ छी ନା ତମକୁ ବି ମୋତେ ଛି ଲାଗୁଛି ଭାଇ। ମତେ छी ଲାଗୁଛି ମୁଁ ପୁରା ତ ଗୋଟିଏ ବୋଲି ଭାଇ ଆମ ବଂଶର ଗୋଟିଏ ବୋଲି ପୁଅ ତମେ ତାଙ୍କ ପାଖରେ ନ ରହି ତାଙ୍କ ଭଲ ମନ୍ଦ ଲଗୁଛି। ଏଠି ମୋ ପାଖକୁ କାହିଁ ଆସିଲ? ଯାଅ ଆରେ ମୋ କଲେକ୍ଟର ଭଉଣୀ ତ ସବୁ କାମ ସାରି ଦେଇଛି ଆରେ ତିନି ତିନିଟା ଲୋକ ଲଗେଇ ପରା ସେ ଘର ଝଡ଼ା ଝଡ଼ି କରି ସେ ସଫା ସଫି କରିଦେଇଛି ଆଉ ମୁଁ ସେଠି କରିବି କଣ ଆଉ ମୋ ପରା ଏକମାତ୍ର ଶାଳଟା ମୋ କଲେକ୍ଟର ସାରଙ୍କର ସୀମା ସୀମା କିଛି କହିବ? ନାଇଁ କଥା କଣ କି ଆମେ ଏଠି ରହିପାରିବା କଲେକ୍ଟର ଜାଣିଛନ୍ତି ତ ମାନେ ପାଖରେ କିଛି ଆପତ୍ତି ତୁ ସେ କଥା କାହିଁ ଚିନ୍ତା କରୁଛୁ ଆଉ ମୁଁ ଅଛି ନା ତମେ କଣଟା କରିବ? ତୁ ଅଛୁ ନା ତୋରି ମାଧ୍ୟମରେ ସବୁ କରିଦେବିନି ଜାଣିଛୁ ଟିକେ ଇଏ ହଉଛନ୍ତି ମୋ ଭାଇ। ତୋ ନାଁରେ ଆଉ ଗାଁ ବାଲାଙ୍କ ନାଁରେ ଏତେ ଯେ ଚଲେଇଛନ୍ତି ଜାଣିଲେ ତାକୁ ବୁରା କରିବ। ନା ଘୋଡ଼ା କରିବି କାହିଁକି ଜାଣିଛୁ ମୋ ଜୀବନରେ ମୁଁ ଅନେକ କାଉଣ୍ଟର ଦେଖିଛି କିନ୍ତୁ ସେମାନଙ୍କ ତୁଳନାରେ ଏ ଅସୁବିଧା କିଛି ନୁହେଁ କାହିଁକି ଜାଣିଛୁ ଏ ଗୋଟିଏ ପିଲା ସବୁବେଳେ ମୋ ପାଖରେ ଛିଡ଼ା ହେଇଛି ଆଉ ମୁଁ ତ ବୁଡ଼ି ଯାଉଥିବା ଲୋକଟି ଗୋଟିଏ ଖେଳି ଭରସା ମୋ ଗାଲରେ ପଛେ ଦି ଚାଟା ଚଟକଣା ମାରେ ହେଲେ ମନ ଦୁଃଖ କରନା ଭାବିନି ତୋ ଦୁଃଖ କଷ୍ଟ ଯିବାର ସମୟ ଦୂର ଅଛି ହଁ ବିରା ତୋ ଜୀବନରେ କଣ ସବୁ ଘଟି ଯାଇଛି ସେ ସବୁକୁ ତ ଭୁଲିଯା। ଆଗକୁ କଣ କରିବୁ ସେ ବିଷୟରେ ଚିନ୍ତା କର। ମାମା ଆଲୋ ମୋ ଗେଲି ପାଣିସି ହେ ଦେ ଇଏ ହଉଛନ୍ତି ବିନୟ ମାମୁଁ ତୋ ମାମାଙ୍କର ସାଙ୍ଗ ଜାଣିଛି ମାମା ତ ପିଲାଦିନର ସାଙ୍ଗ ଭଲ ଲେଖନ୍ତି। ଏମିତି ମାମା କହୁଥିଲେ ଆପଣ ଜଣେ ବଡ଼ କଳାକାର। ନାଇଁ ମା ମୁଁ ଛୋଟରୁ ଅତି ଛୋଟ କଳାକାର ବଡ଼ ହବାର ପ୍ରତୀକ୍ଷା ଦିଦି ଯା ମାମୁଙ୍କ ସାଙ୍ଗରେ ଯାଇ ରାଧାମାଇ ଆଉ ସିଦ୍ଧୁକୁ ଦେଖା କରିକି ଯା। ଜାଣିଛ ମାମା ଏଡ଼େ ବଡ଼ କମ୍ପାଉଣ୍ଡରେ ମୋର କେହି ବି ସାଙ୍ଗ ନଥିଲେ। ମୁଁ ଆଜି ଭାରି ଖୁସି ସିଦ୍ଧୁ ଭାଇ ସହ ଖେଳିବି। ଚାଲ ଆସ ମାମା। ଚାଲ ସଂସ୍କାର କି ସଂସ୍କାର ଦେଇ ଝିଅଟାକୁ ପଢେଇଛୁ ହେଲେ ସେ ଆମ ଗାଁ ଛୁଆଗୁରା ଏଡ଼େ ଅମାନିଆ ଏ ଗାଁ କଥା କହୁଛ ମନେ ପଡ଼ିଗଲା ଏଇ ବର୍ଷ କଣ କର ଅଳ୍ପ କିଛି ଚାନ୍ଦା ଦେଇଦେ ଆର ବର୍ଷ ଦେଇ ଦବ ସତରେ ପଇସା ଦରକାର ନା ତମକୁ ମୁଁ କିଛି ଦେବିନି ବରଂ ତମକୁ ଦେବି। ମୋଠୁ ନବୁ ହଁ ତମେ ଆଉ ମୁଁ ମିଶି ଯଦି ବିନାର ଭଲ ମନ୍ଦ ନ ବୁଝିବା ତା ସଂସାର କେମିତି ଚାଲିବ କହିଲ? ତମେ ଶୁଣିଲ ନା କଣ ସେ ତମକୁ ବିଶ୍ୱାସ କରେ ମୋତେ ପ୍ରମିସ୍ କର ତମେ କେବେ ବି ତା ବିଶ୍ୱାସକୁ ଭାଙ୍ଗିବନି ପ୍ରମିସ୍ କର। ଏକାଠି ଖେଳୁଛନ୍ତି ମୋ ଝିଅ ଭୂମିକା ନେଇ ତା ପୁଅ ସହିତ ହସଖୁସି କରୁଛି ଏସବୁ ମୁଁ ଆଉ ଶୋଇପାରୁନି ସୀମା ପ୍ଲିଜ୍ ତମକୁ ରିକ୍ୱେଷ୍ଟ କରି କହୁଛି ବିନୟକୁ କୁହ ସିଏ ମୋ ଘର ଛାଡ଼ି ତୁରନ୍ତ ଚାଲିଯାଉ ତାପସ ମୋ କଥା ଟିକେ ଶୁଣ ତାପସ। କଣ ହେଇଛି ସୀମା? ଏ ତାପସ ବାବୁ ଏମିତି ରାଗରେ ଫଁ ଫଁ ହେଇକି ଚାଲିଗଲେ। ମୁଁ ତାକୁ ଗୁଡ୍ ମର୍ଣ୍ଣିଂ କହିଲି ସେ କିଛି ଉତ୍ତର ଦେଲେନି। କେମିତି ଦେବେ? ସେ ରାଗିଛନ୍ତି। ଓହୋ କାଣ୍ଡ ମୁଁ ସିନା ପ୍ରାଣ ହେଇନି ହେଲେ ଘର ସଂସାର କଥା
नाटक निशारे गाँव जंगल बिक्री कर जाता भल चाहिए नियटे नहीं के निजे नहीं मो घर पड़ी मते गाँव पास जहाँ सीमार दे के आसिया गोटे भल चाहिए सीन जगह गोटे काम सेठी तमे नाटक लिखुल पिलांको शिखुल आ एठी अछि सीन टाणुच लाज लागुनी कि तो नाटक पढ़ी अब गोटे नाटक होची मते लाज सर ताछड़ा एठी आसला गोटे भल शिक्षा पाइछि अचिन्ह अजଣା जगह निजर परिचय सृष्टि करिया तृणावस्त्र काम आरंभ करिया एठी आसी प्रथम सीन टाणु प्रॉम्प्टिंग आज मो स्क्रिप्ट पढ़ी मते डायरेक्टर ताजुब नहीं देखी आसंता प्रोडक्शन रे अन्नपूर्ण ओ नाटक ये तुम खुशी खबर पाइला तमे खुशी रे आपन नहीं कौन मो दी दिन हेलानी मुह फुली बसिछि ना निजे छाके खेलुछि ना कथा बार्ता करूछि काई तारे एक जिदी एठी से रहिबनी घर छाडी से चाली ए मो मन को लागुछि बारी को कॉलेज सप्ताह के घर मिल दे तमे तो पूछा ले मारी ओके हम एठी पड़े किछि घर पळेबो ए कोन हला हम मंगल घर आसीनी मो बिलासी मो नाथ लसी कथा करते मु सुनिली एठी कोन कलाकार रहथि ताको देखिबाकू चली आसीली आगे नमस्कार आपण भिडियो बडे आगे आपण सीमार सांगटी ओ जम्मा बिछा दिनो खाकी तुरासी ये बोला कुडा देला कुडा कथा करके विनय बाबू मैं जने घर वाला घर वाला मोर संपत्ति मोर गोटे क्वार्टर 3 मास ला खाली पड़ी बड़ा जे बुला आपण कर जति के चिना बची तो बड़ा के खाती ताले छुटे दियंती कलाकार मानको भारी भल पाए आगे घर बड़ा केते मु तुलसी पिछुआती मोटे नुहे घर भरा है ओ पिछुआती जम्मा नुहे सत्य करके मोर गोटे दोष अछि दोष या मଣିଷ ଭଲରେ ମନ୍ଦରେ ମୁଁ ଟିକେ ସାହାଯ୍ୟ ଲୋଡ଼େ ସେଇଥିପାଇଁ ମୋର ଗୋଟେ ଭଲ ମେଳାପି ପରିବାର ଲୋଡ଼ା ଆଉ ଘର କାମରେ ବାଡ଼ି ବଗିଚା କାମରେ ଯଦି ଟିକେ ସାହାଯ୍ୟ କରିଥାନ୍ତା ତାହେଲେ ଆହୁରି ବଢ଼ିଆ मैडम ताले घरटा आपण हमको भड़ा दे बाड़ी बगीचा कथा मु बुझी दे आ बापा अच्छा सी बजार सुंदर कथा खूब भलरे बुझी सीमा मत बिचुआती बोली भाबुଛନ୍ତି ତ नहीं मो सीमा से କଥା ही आपण सब जणे किछि करतो अच्छा ମୁଁ ଭାବୁଛି ସୀମା ମନା କରିବ କାରଣ ତମକୁ ତ ଏଇ ସହରରେ ରହିବାକୁ ପଡ଼ିବ ସେମାନେ ହେଲେ ଅଫିସରିଆ ଲୋକ ଆଜି ଏ ସହରରେ ତ କାଲି ଆଉ କୋଉ ସହରରେ ଘରବେଳେ ତମକୁ ଦବାର ମୋର କିଛି ଆପତ୍ତି ନାହିଁ ମୁଁ ଆସୁଛି बापा बो हमें एई मैडम को घरे भड़ा दे दरकार पड़े मु ट्यूशन दे सिद्धू बड़ आश्रय रहिबा को मते आदौ भल लागो आमो पर सीमा टे काई गाड़ी सुनिबे सिद्धू सिद्धू बोली ठीक आपस बाबू हमारे उपस्थित थे सिद्धू से কথা কি শুনেছি और সেই থেকে জিত হয়েছে কি ঘোরা চুপ ও उसी मस्त की बात है
ସେ ଯଦି ଚାହାନ୍ତେ ତାଙ୍କ ଅଫିସରେ ମତେ ଟିକେ ରଖେଇଦେଲେ ପୁରା ଅଫିସର ହେଇଯାଆନ୍ତେ। ଏତେ ସପନ ଦେଖ ନା ମ ଏ ନପମ ଫେଲେ କହୁଛି ମାନେ ଅଫିସର ହବ। ମୁଁ ଯେତେବେଳେ ଚାକିରି ଖୋଜି ଖୋଜି ସେଠି ପହଞ୍ଚିଲି କହିଲେ ମୋ ଘରେ ମୁଁ ଯଦି ସରକାରୀ ଚାକିରି କରେଇଦେବି ମାସେ ନୁହଁ 2 ମାସ ନୁହଁ 6 ମାସ ବିତିଗଲାଣି ଚାକିରି ନା ଫାକିରି। ଚାକିରି ଚାକିରିଟା କଣ ବଲ ଭଳିଆ ପଡ଼ିଆରେ ଗଡୁଛି।
ଟଙ୍କାଟା ଏଇଠି ହେଲେ ଟଙ୍କା ଦେବେ। ଚକ୍ରବର୍ତ୍ତୀ ବାବୁ ଏଡେ ବଡ ଲୋକ ସେ କାହାଣୀ ଲେଖି ଜାଣିନାହାନ୍ତି ଇଏ ତମ କାହାଣୀ ନେଇକି ତାଙ୍କ ସ୍ତ୍ରୀ ନାଁରେ ବାହାର କରିବେ ଏଇଟା ବଡ ଅଲଗା କଥା ବାବା। ଆରେ ସେମାନେ ଥିଲେ ବଡ଼ ଲୋକ, ସେମାନେ ସିନେମା ବନାନ୍ତି, ତା ଛଡ଼ା ବହୁତ ଲୋକଙ୍କର ପେଟକୁ ସେମାନେ ଦାନା ଦିଅନ୍ତି। ସବୁଠାରୁ ବଡ଼ କଥା କଳାକୁ ବଞ୍ଚେଇ ରଖିଛନ୍ତି। ହଁ ତମେ ଯାହା କହୁଛ ସତ କଥା। ସରସ୍ୱତୀଙ୍କ କୃପାରୁ ସିନା ତମେ ଲେଖି ଜାଣୁଛ ହେଲେ ସମସ୍ତେ କାହିଁ ପାରିବେ? ଆରେ ସରସ୍ୱତୀ ରୂପା ସବୁ ସେଇ ସୀମା ସବୁ କରିଛି। ସୀମା ବଦଳରେ ଏସବୁ ପାଇଛି, ନହେଲେ ମିଷ୍ଟର ଚକ୍ରବର୍ତ୍ତୀ କିଏ ଆଉ ଏ ଛାଡ଼ ବିନା କଳାକାର। ତମେ ସୀମା କଥା ଦେଖି ସୀମାକୁ ଜଣେଇଲନି? ସେଇ ପରା କର୍ତ୍ତା କର୍ତ୍ତା ବିଭାଗ, ମୁଁ ତାକୁ ଜଣେଇବି କଣ? ହଁ ଚାଲ ଟିକେ ମା ଚକ୍ରବର୍ତ୍ତୀ ଦର୍ଶନ କରି ଆସିବା। ନାଇଁ ମୁଁ ଯିବିନି, ତମେ ଯିବ ଯେ ये होचती मोर आईएएस ऑफिसर
आईएएस पाइला परे तू करथबा
सुधु हाँ बापा भीतर अच्छे बहु बंधुत्वर मूल्यबोध को नहीं कहानी बेस चमत्कार मो परी गर्वी आ सदैव मानक नाटक सीमा एक चेतावनी सीमा तुम दुहित बंधुता को संध्या करी बहुत बड़ा भूल कर क्षमा कर क्षमा प्रार्थना करुच्ची माननीय श्रीजुक्त विनय जेना महतो महाशय नाट्य रचना मंचायन निर्देशना और संगठन भली सर्जना क्षेत्र में आपणकर दीर्घ 50 वर्षर अधिक कालर अवदान सारस्वत विभव को समृद्ध कर सामाजिक समस्या मानविक मूल्यबोध देशप्रेम भित्तिक आपणकर शताधिक नाटकर वार्ता दर्शक मानक रसात्मक कर नाटक सीमार आपण बंधुत्वर बलिष्ठ चित्र प्रदान कर वर्तमान समाज बेस शिक्षणीय आपन को नाट्य गौरव सम्मान स्वरूप 1 लाख अर्थ राशि मानपत्र पुष्पगुच्छ अंगाभरण सहित संबर्धना प्रदान कर धन्य मनमछु संगीत नाटक विभाग ओडिशा।
ମୁଁ ଆଉ କ'ଣ କହିବି ଏ ସମ୍ବର୍ଦ୍ଧନାର ଉତ୍ତର ଦେବା ପାଇଁ ମୁଁ ତ ନିଜକୁ ଅଯୋଗ୍ୟ ମନେ କରୁଛି। ମୋର ଛୋଟଟି ବେଳୁ ଏ କଳା ପ୍ରତି ଅତ୍ୟନ୍ତ ବିତୃଷ୍ଣ ଭାବ ଥିଲା, କିନ୍ତୁ ଆଜି ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ଗୋଟେ କଳାକାରର ପୁଅ। ବାପାଙ୍କର ଏ ସଂଘର୍ଷମୟ ପଥରେ ଯିଏ ତାଙ୍କ ସହିତ ପାଦ ଦେଇ ଆଜି ପର୍ଯ୍ୟନ୍ତ ଚାଲି ଆସିଛନ୍ତି ସେ ହେଉଛି ମୋର ବୋଉ, ଶ୍ରୀମତୀ ରାଧାରାଣୀ ଦେବୀ। ବୋଉ ନେ ତୁ କହ। ମୁଁ ଜଣେ ସାଧାରଣ ସ୍ତ୍ରୀ, ସ୍ତ୍ରୀର କର୍ତ୍ତବ୍ୟ ଶେଷ ପର୍ଯ୍ୟନ୍ତ କରି ଆସିଛି। ମୋ ସ୍ୱାମୀଙ୍କର ଏ କଳାକାର ପୁରସ୍କାର ପଛରେ ତାଙ୍କର ସେଇ ବନ୍ଧୁ ଅତି ଆଦର ପିଲାଦିନର ବନ୍ଧୁ ସୀମା ଦେବୀଙ୍କର ହାତ ଅଛି। ତାଙ୍କ ଯୋଗୁଁ ସେ ଆଜି ଶ୍ରେଷ୍ଠ କଳାକାର ପୁରସ୍କାର ଲାଭ କରିଛନ୍ତି। ଏ ପୁରସ୍କାର ବିନା ଜେନା ନୁହେଁ, ଏ ପୁରସ୍କାର ବନ୍ଧୁତ୍ୱର, ଏ ପୁରସ୍କାର ସୀମା ଦେବୀଙ୍କର। ଯେଉଁଠି ସମ୍ବର୍ଦ୍ଧନା ପାଇବାର ସ୍ୱପ୍ନ ଥାଏ ସେଠି ପ୍ରତ୍ୟେକଟି କଳାକାର ସେ ସ୍ୱପ୍ନକୁ ଦେଖିଥାଏ। ବାପା ବି ଦେଖିଥିବେ, ନିଶ୍ଚୟ ଦେଖିଥିବେ, କିନ୍ତୁ ଦେଖନ୍ତୁ ତ ଆଜି ତାଙ୍କ ହାତରେ ସେ ବଳ ଆଉ ନାହିଁ, ନାଟକ ଲେଖିବାକୁ ନାହିଁ କି ନାଟକ କରିବା ପାଇଁ ନାହିଁ। ସରକାର ଯେଉଁ ଅର୍ଥରାଶି ପ୍ରଦାନ କଲେ ମୁଁ ତାକୁ ଦୁସ୍ଥ କଳାକାରମାନଙ୍କର ସାହାଯ୍ୟାର୍ଥେ ସେହି ସଂସ୍କୃତି ଦେବାକୁ ପ୍ରଦାନ କରିବା ପାଇଁ ଚାହୁଁଛି ଏବଂ ଆଶା କରୁଛି ପ୍ରତ୍ୟେକ କଳାକାରକୁ ଯେତେବେଳେ ସେ ସବୁକିଛି ବୁଝୁଥାଏ, ଜାଣୁଥାଏ, ସେତେବେଳେ ଟିକେ ସମ୍ବୋଧିତ କରନ୍ତୁ ଆଜ୍ଞା। ସୀମା ଦେବୀ, ଆପଣଙ୍କୁ ଅନୁରୋଧ କରିବି ଆପଣଙ୍କ ବନ୍ଧୁତ୍ୱ ଉପରେ ଦୁଇ ପଦ। ଧନ୍ୟବାଦ ଆପଣମାନଙ୍କୁ। କାହିଁକି ଜାଣନ୍ତି? କାରଣ ଆପଣମାନଙ୍କର ଏଇ କରତାଳି ଗୋଟେ ଦୁସ୍ଥ କଳାକାର ମନରେ ହସର ଖୋରାକି ଯୋଗାଇଥାଏ। ହେଲେ ଏ କରତାଳି ଆଜି କାହିଁକି ମରାଗଲା? ବିନୟ ଜେନା ପାଇଁ ଏ କରତାଳି 10-15 ବର୍ଷ ପୂର୍ବରୁ ମରାଗଲା ନାହିଁ କାହିଁକି? ଯେତେବେଳେ ଗୋଟେ କଳାକାର ହେଉ ବା ସାହିତ୍ୟିକ ହେଉ ସୁସ୍ଥ ସବଳ ଥାଏ ବା କିଛି କରିବା ପାଇଁ ମନରେ ଆଶା ରଖିଥାଏ, ସେତେବେଳେ ତାକୁ ସମ୍ବର୍ଦ୍ଧିତ ନ କରାଯାଇ ବାର୍ଦ୍ଧକ୍ୟ ମାଡ଼ି ଆସିଲା ପରେ ବା ରୋଗୀଣା ହେଲା ପରେ ତାକୁ ସମ୍ମାନିତ କରାଯାଏ କାହିଁକି? ଦେଖନ୍ତୁ, এই সম্বর্ধিত হইଥିବା ব্যক্তিକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ସମ୍ମାନ ସମ୍ବର୍ଦ୍ଧନାର ଅର୍ଥ ସେ ବୁଝୁନି, ଏକାନ୍ତ ଚାହୁଁଛି। ଏବେ କୁହନ୍ତୁ ଆପଣମାନେ, ବିନୟ ଜେନା ଭଳି ସବୁ ଅସହାୟ କଳାକାରମାନଙ୍କ ପାଇଁ କ'ଣ ଏଇ ସନ୍ଧ୍ୟା ହିଁ ପ୍ରତୀକ୍ଷାର ଶେଷ ସନ୍ଧ୍ୟା?